হাই অল অফ ইউ অ্যান্ড মোস্ট টু ইউট্যুব এজুকেশনাল চ্যানেল বি এস স্মার্ট একাডেমি আজিযামে মানে দশম শ্রেণীর প্রথম অধ্যায ভারতের জাতীয় আন্দোলন রই থাকিযুগ সম্পর্ক আজ আমি পড়া কিপর ভাব ভারতীয় জাতীয় আন্দোলন গান্ধীজী আবির্ভাব ভূমিকা ত্যাগ বলিদান রই তা আজ আমি পড়া পড়া পূর্ব সবসক্রাইব টু আওয়ার বিএস একাডেমি ইউট্যুব এজুকেশন চ্যানেল তুমি মানে আম চেল বি এট একাডেমী কুসক্ৰাইব কৰিব লাইক কৰিব নিজ ফ্ৰেণ্ড মানুহ চেয়াৰ কৰিব যদি তুমি মানে ইচ্ছুক থওঁ আম অফিচিয়েল টেলিগ্ৰাম চানেলে জইন কৰিবকু তে তলে ৰিংক মাধ্যমেৰে তুমি মানে আম চহ জইন কৰি পাৰিব আজি আমি পঢ়িবা ভাৰতীয় জাতীয় আন্দোলন এ গান্ধী যুগ বা গান্ধীকৰ আৱিৰ্ভাৱ গান্ধীৰ ভূমিকা গান্ধীজীৰ ত্যাগ কিপৰি ভাৱেৰে সেই ভাৰতীয় জাতীয় আন্দোলনৰে আজি আমি পঢ়িবা ପୃଥିବୀ ଇତିହାସର ପୃଷ୍ଠା ଉନ୍ମୋଚନ କଲେ କେତେଜଣ ବିଶିଷ୍ଟ ବରିଷ୍ଠ ମହନୀୟ ବ୍ୟକ୍ତିଙ୍କର ଆବିର୍ଭାବ ହେବ ଯଦି ଆମେମାନେ ପୃଥିବୀର ଇତିହାସ ପୃଷ୍ଠାକୁ ଉନ୍ମୋଚନ କରିବା ତା ବି ଆମେ କ'ଣ ଦେଖିବାକୁ ପାଇବା ନା କେତେଜଣ ବିଶିଷ୍ଟ ବରିଷ୍ଠ ମହନୀୟ ବ୍ୟକ୍ତିଙ୍କର ଭୂମିକା ଓ ତ୍ୟାଗ ସମ୍ପର୍କିତ ଆମେ ଜାଣିବା ତ ପ୍ରଥମ କରି ଆମେ ଜାଣିବା ଇତିହାସ କ'ଣ ଏବଂ ଇତିହାସ ପଢ଼ିବା ଦ୍ୱାରା ଆମକୁ କେଉଁ ଜ୍ଞାନ ମିଳିଥାଏ ଇଚ୍ଛୁକ ଥିଲେ ଇତିହାସ କ'ଣ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଏହା ପଢ଼ିବା ଦ୍ୱାରା କେଉଁ ଜ୍ଞାନ ମିଳିଥାଏ ତାହା ମଧ୍ୟ ତୁମେମାନେ ଆନ୍ସର ବା ଉତ୍ତର କହିପାରିବ ତ ଇତିହାସ କ'ଣ ନା ପୂର୍ବ ଯୁଗରେ ବା ପୂର୍ବ ସମୟରେ ରହିଥିବା ରହସ୍ୟଜନକ କାହାଣୀ ଏବଂ ଇଂରେଜମାନେ କିପରି ଭାବରେ ଆମକୁ ଶାସନ କରୁଥିଲେ ତା ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ ଇତିହାସ କ'ଣ ନା ଇତିହାସ ହେଉଛି ପୂର୍ବ ସମୟରେ ବା ପୂର୍ବ ଯୁଗରେ କେଉଁ ସବୁ କାହାଣୀ ରହିଅଛି ରହସ୍ୟଜନକ ହୋଇ ତାହା ସମ୍ପର୍କରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ ଏବଂ ଏହାଠାରୁ କେଉଁ ଜ୍ଞାନ ମିଳିଥାଏ କିପରି ଭାବରେ ଇଂରେଜ ଆମକୁ ଶାସନ କରିଥିଲା ଇଂରେଜ ଅଧିନ ଅଧିକୃତ ହୋଇ ଆମେ କିପରି ଭାବରେ କେତେ ବର୍ଷ ରହିଥିଲେ କିପରି ସ୍ୱାଧୀନତା ପାଇଲେ ତାହା ସମ୍ପର୍କିତ ଆମେ ଜ୍ଞାନ ପାଇବା ପାଇଁ ଇତିହାସ ଆମେ ପଢ଼ିଥାଉ ବା ଇତିହାସରୁ ଆମକୁ ଏହି ଜ୍ଞାନ ମିଳିଥାଏ जातिर पिता महात्मा गान्धी ले अन्यतम केही मध्य विशिष्ट वरिष्ठ महात्मा मध्यन्धी ले अन्यतम महात्मा गान्धी त्यो देखिथ्यो यही चित्र महात्मा गान्धी घर महात्मा गान्धीको कोन कही आम जातिर पिता बोली अठर से 1869 खिस्टाब्द अक्टोबर रे गुजरात गुजराटर पौरबन्दर नामक स्थानले जन्म ग्रहण 1882 अठर रे खाब्दले को विवाह को नाम थिला ପୁତୁରବା ତାଙ୍କ ପିତାଙ୍କ ନାମ ଥିଲା ମୋହନ କରମଚାନ୍ଦ ଉତ୍ତମ ଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବା ସେ ଅଠରଶହ ଅଣସ୍ତରି ଖ୍ରୀଷ୍ଟାବ୍ଦ ଅକ୍ଟୋବର ଦୁଇ ତାରିଖରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୌରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ ସେ ବିଭିନ୍ନ ପ୍ରକାରର ଆନ୍ଦୋଳନ ଆମ ଭାରତରେ କରିଥିଲେ ଅସହଯୋଗ ଆନ୍ଦୋଳନ ଲବଣ ସତ୍ୟାଗ୍ରହ ଆଇନମାନି ଆନ୍ଦୋଳନ ରାଓ୍ୱଲ ଆଇନ ରାଓ୍ୱଲ ଆନ୍ଦୋଳନ ଏହିପରି ଭାବରେ ବିଭିନ୍ନ ଆନ୍ଦୋଳନରେ ସେ ଯୋଗଦାନ କରିଥିଲେ ଲାଠି ପ୍ରହାର ଖାଇଥିଲେ କାରାଗାର ଯାଇଥିଲେ ବିଭିନ୍ନ ସେ କଷ୍ଟ ସହିଥିଲେ तेणु कुरा भारतीय राजनीति महात्मा गान्धीको प्रवेश थाहा भारतीय स्वाधीनता संग्राम एक नूतन अध्याय जि महात्मा गान्धी नथान्तीति कमे केही जापारी नथाँदै ज्ञान अत्यन्त विचक्षण महात्मा गान्धीको प्रवेश थाहापरि भावना भारतीय स्वाधीनता संग्राम एक नूतन अध्याय सृष्टि कलापरी त पाने तकि बुझिपार ନେକ୍ସଟ୍ ପଢ଼ିବା କ'ଣ ଅଛି ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ପିତାଙ୍କ ନାମ ଯେହେତୁ କରମଚାନ୍ଦ ଥିଲା ତେଣୁ ତାଙ୍କ ନାମରେ ତାଙ୍କୁ ଯୋଡ଼ା ଯାଇଛି ସେ ଅଠରଶହ ଅଣସ୍ତରି ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ଦୁଇ ତାରିଖରେ ଗୁଜୁରାଟର ପୌରବନ୍ଦର ନାମକ ସ୍ଥାନରେ ଜନ୍ମ କରିଥିଲେ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ନା ଅଠରଶହ ଅଣସ୍ତରି ଖ୍ରୀଷ୍ଟାବ୍ଦ ଅକ୍ଟୋବର ଦୁଇ ତାରିଖ ଏବଂ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୌରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଅଠରଶହ ବୟାଅଶୀ ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ ତାଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା ଏବଂ ତାଙ୍କୁ ଶ୍ରଦ୍ଧାରେ କ'ଣ ବୋଲି ଡାକୁଥିଲେ ତାଙ୍କ ପତ୍ନୀଙ୍କୁ ବା ବୋଲି ସମ୍ବୋଧନ କରୁଥିଲେ এবং গান্ধীজী সমস্ত রাজনৈতিক কার্যকলাপে সে তা সহিত রয়েছে এবং বহু বহুথর বন্দী হয়ে পত্নী ভূমিকা তা আন্দোলন রইলা অঠারশো অঠাশী অক্টোবর গান্ধীজী বারিস্টরি পড়েপা ইংল্ড যাত্রা করে অঠারশো অঠাশী পিলা মানে কেউ মশা অঠারশো অঠাশী মশে অক্টোবর অক্টোবর মাছের গান্ধীজি কেউটা যাই বারিস্টোরে পড়ে ল ইংল্ড যাইলে সে কেউঠিক যাইলে না ইংলণ যাত্রা করে কোণপা যাই বারিস্টোরে পাই। অঠারশো একানবে জুন মাস জুনের সে কী আইন ব্যবসায় কলে সে ক କରିଥିଲେ ଅଠରଶହ ଏକାନବେରେ ନା ଆଇନ ବ୍ୟବସାୟ କରିଥିଲେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ ଏବଂ ସେ ଆଉ କ'ଣ କରିଥିଲେ ନା ଅଠରଶହ ଏକାନବେରେ ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ମଧ୍ୟ ସେ କରିଥିଲେ ଅଠରଶହ ଏକାନବେ ଜୁନ୍ ମାସରେ ए भुल बोधे लेखा जा अठर श एकानब्बे जुन मासर से कन्थे ना शिक्षा आइन व्यवसाय नुहे आइन शिक्षा समाप्ति परे से समाप्ति गरि आइन शिक्षा समाप्ति गरि अठर सानब्बे मसहारम् बारिस्टरी भावे से राजकोट ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ ସେ ଆଇନ ବ୍ୟବସାୟ କେଉଁଠାରେ କରିଥିଲେ ରାଜକୋଟ ଓ ବମ୍ବେରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ କ'ଣ ପାଇଁ ଯାଇଥିଲେ କିଏ ଯାଇଥିଲେ ଗାନ୍ଧିଜୀ ଯାଇଥିଲେ କ'ଣ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ତାଙ୍କର ଓକିଲାତି ରୂପେ ବା ନିଜର କ'ଣ କରିଥିଲେ ନା ଓକିଲ ରୂପେ ସେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ କିଏ ଯାଇଥିଲେ ଗାନ୍ଧିଜୀ ଯାଇଥିଲେ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସୌର ଉତ୍ତୋଳନ କରିଥିଲେ କିଏ କରିଥିଲେ ଗାନ୍ଧିଜୀ କରିଥିଲେ କ'ଣ ସୌର ଉତ୍ତୋଳନ କରିଥିଲେ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସେ ସୌର ଉତ୍ତୋଳନ କରିଥିଲେ କାରଣ ସେତେବେଳେ ଶ୍ଵେତାଙ୍କ ଇଂରେଜମାନଙ୍କ ବର୍ଣ୍ଣବୈଷମ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସେତେବେଳେ କ'ଣ ସମ୍ମୁଖୀନ ହେଉଥିଲେ ଯେ କଳା ଘୋରା ଭେଦଭାବ ଥିଲା ଯାହାକି କୃଷ୍ଣାଙ୍ଗ ଆଫ୍ରିକୀୟମାନେ କ'ଣ କରୁଥିଲେ ନା ଯେତେବେଳେ ଦକ୍ଷିଣ ଆଫ୍ରିକାକୁ କାମ କରିବା ପାଇଁ ଯାଉଥିଲେ ବିଭିନ୍ନ ଅତ୍ୟାଚାରର ସେ ସମ୍ମୁଖୀନ ହେଉଥିଲେ ଏବଂ ସେଠାରେ ଆଉ କ'ଣ ସବୁ ହେଉଥିଲା ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା କେଉଁଠାରେ ନଥିଲା ଦକ୍ଷିଣ ଆଫ୍ରିକାରେ ନଥିଲା ଯେ ସେମାନେ ଯେହେତୁ କଳା ଭାରତୀୟମାନେ ଯେହେତୁ କଳା ଥିଲେ ସେଥିପାଇଁ ସେମାନେ ଭୋଟ ଦାନ ମଧ୍ୟ ତାଙ୍କର ଏହି ଅଧିକାରକୁ ଛଡ଼ାଇ ନିଆଯାଉଥିଲା ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରଦେବାକୁ ମଧ୍ୟ ପଡ଼ୁଥିଲା ଯଦି ସେମାନେ ନିର୍ବାଚନ ଦେଉଥିଲେ ସେଥିପାଇଁ ତାଙ୍କୁ କର ଦେବା ପାଇଁ ପଡ଼ୁଥିଲା ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା સેમાને રાતી નોટ આપરે ઘરું બહારોકુ જાઈ પરુનો થુલે કેવમાને ભારત્યમાને

ସେମାନେ ତାଙ୍କ ସହିତ ଏହିସବୁ ଅତ୍ୟାଚାର କରୁଥିଲେ ଏବଂ ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ କାରଣ ସେମାନେ କଳା ଥିଲେ ତେଣୁ ସେମାନେ ରେଳଗାଡ଼ିରେ ମଧ୍ୟ ବସିପାରୁନଥିଲେ ପ୍ରଥମ ଓ ଦ୍ୱିତୀୟ କୋଠରୀରେ ସେମାନେ ବସିପାରୁନଥିଲେ ବା ଯାତ୍ରା କରିପାରୁନଥିଲେ त यसबु अत्याचार कृष्णांग कृष्णाङ्ग आफ्रिक प्रति दक्षिण आफ्रिकार लोक मैले एठारम कन् पढाइ देख इङ्ग्रेज मर्णवैषम नीति विरुद्धले स्वर उत्तोलन गरिे कष्ट पाँच भोट दबार अधिकार नै नञ्जीकरण जिवाचन दाकलादेप्ला ରାତି ନଅଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ସେମାନେ ବସିପାରୁନଥିଲେ ତେଣୁ ଏହିସବୁ ଅତ୍ୟାଚାରକୁ ଦେଖି ଗାନ୍ଧିଜୀ କ'ଣ କରିଥିଲେ ନା ବର୍ଣ୍ଣ ବୈଷମ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଭାରତୀୟମାନଙ୍କର ଭୋଟ ଦେବାର ଅଧିକାର ନଥିଲା ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ କୋଠରୀରେ ସେମାନେ ଯାତ୍ରା କରିପାରୁନଥିଲେ ଭାରତୀୟ ବ୍ୟବସାୟୀ ବଣିକ ଜାହାଜ ମାଲିକ ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୁଲି ସମ୍ବୋଧନ କରୁଥିଲେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଅଠରଶହ ଚଉରାନବେରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଇଣ୍ଡିଆନ୍ ଓପିନିୟନ୍ ଏକ ସାମ୍ବାଦିକା ସମ୍ବାଦ ପତ୍ରିକା ପ୍ରକାଶ କଲେ ଯାହା ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଲା କଳାଗୋରା ଯେଉଁ ଭେଦଭାବ ଥିଲା ସେମାନେ ସେହି କଳାଗୋରା ଭେଦଭାବକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ସେ କ'ଣ କଲେ ନା ଇଣ୍ଡିଆନ୍ ଓପିନିୟନ୍ ବୋଲି ଗୋଟିଏ ସମ୍ବାଦପତ୍ର ବାହାର କଲେ ଏବଂ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଯାହାର ନାମ ଥିଲା ନାଟାଲ ଭାରତୀୟ କଂଗ୍ରେସ କେଉଁ ମସିହାରେ ଗଠନ କଲେ ଅଠରଶହ ଚଉରାନବେରେ ସେ ଗଠନ କଲେ ଏବଂ କେଉଁ କେଉଁ ଅତ୍ୟାଚାର ସବୁ ଏଇ ଯେଉଁ ବନବୈଷମ୍ୟ ନୀତି ଥିଲା କେଉଁ କେଉଁ ଅତ୍ୟାଚାର ସହିବାକୁ ପଡ଼ୁଥିଲା ଭାରତୀୟମାନଙ୍କୁ ନା ଭୋଟ୍ ଦେବାର ଅଧିକାର ନଥିଲା ସେମାନେ ଭୋଟ୍ ଦେଇପାରୁନଥିଲେ ରେଳଗାଡ଼ିର प्रथम द्वितीय कठरी जापे जो बणिक जहाज मालिक रहिले तु कुली बलि सम्बोधन गराइला तेणु गान्धीजी यही बर्णवैषम नीति सम्पर्क स्वर उत्तोलन कले बुझिपार पाराग्राफटा तपर कहिले नेक्सट पाराग्राफ उनी छप्टेम्बर ଏଗାର ଜୋହାନ୍ସବର୍ଗ ଏମ୍ପାୟାର୍ ଥିଏଟର ଠାରେ ଅନୁଷ୍ଠିତ ସଭାରେ ଭାରତୀୟମାନେ କଳା ଆଇନକୁ ଅମାନ୍ୟ କରିବାକୁ ଦୃଢ଼ ସଂକଳ୍ପ ନେଲେ ଯାହାକି ଆନ୍ଦୋଳନର ରୂପ ନେଲା ଆଉ ଗାନ୍ଧିଜୀ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ହେଲେ ଉଣେଇଶହ ଛଅ ସେପ୍ଟେମ୍ବର ଏଗାରରେ କେଉଁ ଆନ୍ଦୋଳନ ହୋଇଥିଲା ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଆଇନ ଅମାନ୍ୟ ଆନ୍ଦୋଳନ କଳା ଆଇନକୁ ସେମାନେ ଅମାନ୍ୟ କରି ଏକ ପ୍ରକାରର ଆନ୍ଦୋଳନ କରିଥିଲେ କାରଣ उन्े सौ छ खिस्टाब्दर जति दक्षिण आफ्रिकाइन प्रणयन प्रत्येक भारतीय आङुली छपमा था पञ्जीकृत प्रमाणपत्र सबु समय निज सहित निजसहित बहनक बाध्यतामूलक कले तेणु गान्धीजी ताकु देखि बागिजाइसे कन कले उक्त आइन विरोधले आन्दोलन कले गरिहानसवर ଆନ୍ଦୋଳନଟି ହେଲା ତାହା କ'ଣ ପାଇଁ ହେଲା କାରଣ ଦକ୍ଷିଣ ଆଫ୍ରିକାର ସରକାର ଯିଏକି କଳାଗୋରା ଭେଦଭାବ କରୁଥିଲା ସେ ଏକ ଆଇନ ପ୍ରଣୟନ କଲା ନିଜ ନିଜ ମନେ ମନେ ସିଏ କ'ଣ କଲା ନା ଗୋଟିଏ ଆଇନ ପ୍ରଣୟନ କଲା ଯାହାକି ଭାରତୀୟମାନେ କିପରି ଭାବରେ ତା ନିଜ ଆଙ୍ଗୁଳିର ଛାପରେ ପଞ୍ଜିକୃତ ପ୍ରମାଣପତ୍ର ସବୁ ନିଜ ନିଜ ସହିତ ବହନ କରିବା ବାଧ୍ୟତାମୂଳକ ଏବଂ କଲା ସେହି ସମ୍ପର୍କରେ ବିରୋଧ କରି ଜୁହାନ୍ସବର୍ଗ କ'ଣ କଲେ ନା ଗାନ୍ଧିଜୀ ଜୁହାନ୍ସବର୍ଗ କାରାଗାରରେ ମଧ୍ୟ ବନ୍ଦୀ ହେଲେ ଆନ୍ଦୋଳନ କରିବା ପରେ ସେ ତାଙ୍କୁ ବନ୍ଦୀ କରିଥିଲା ଜୁହାନ୍ସବର୍ଗ କାରାଗାରରେ ସେ ତାଙ୍କୁ ବନ୍ଦୀ କରିଥିଲା କିଏ ଦକ୍ଷିଣ ଆଫ୍ରିକାର ସରକାର ଉଣେଇଶହ ଆଠ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ୍ ଗମନ କଲେ ଏବଂ ଗିରଫ ହେଲେ উনিশশো ছপ্টেম্বর এগারে ঝুঁস এক সভা অনুষ্ঠিত হলা তাপরে গান্ধীজি সেই আন্দোলন করে কারাগার হলে এবং ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା ଯାହାଦ୍ୱାରା କି ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହୋଇଥିଲା ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ କ'ଣ କରିଥିଲେ ନା ଉଣେଇଶହ ଆଠ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ୍ ଗମନ କଲେ ଏବଂ ଗିରଫ ହେଲେ ସେହି ବର୍ଷ ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ବନ୍ଦୀ କରାଗଲା ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା ଯେତେବେଳେ ଗାନ୍ଧିଜୀ ବନ୍ଦୀ ହେଲେ ସେତେବେଳେ ଲୋକଙ୍କ ମନରେ କ୍ରୋଧାନ୍ୱିତ ଭାବ ଆସିଲା ଏକ ଆନ୍ଦୋଳନକାରୀ ଏକ କ'ଣ ଆସିଲା ଶକ୍ତି ଆସିଲା ଯାହାକି ତାହା ଅଧିକ ଶକ୍ତିଶାଳୀ ହେଲା ଉଣେଇଶହ ତେର ମାର୍ଚ୍ଚ ଚଉଦରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତିକ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜିକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା ଏବଂ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ ଜେନେରାଲ ସ୍ମର୍ସ ଜେନେରାଲ୍ ସ୍ମର୍ସ କ'ଣ ଥିଲେ ନା ସେହି ସମୟରେ ସିଏ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଏବଂ यही सही जो गान्धीजीको कागारलेर बन्धिले त समस्त लोक उनी आठ अगस्तले नाटाल सीमा पार हुन्सभाल गमन कले जहाँकि दक्षिण आफ्रिकार सरकार त देखि गिरफे समयले दक्षिण आफ्रिका शासन मुख्यले के जेनराल स्कर्ट्स जेनराल स्कट्स ले स्मस स्मटे कन् ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଏବଂ ଉଣେଇଶହ ପନ୍ଦର ଜାନୁଆରୀ ନଅରେ ଗାନ୍ଧିଜୀ ଭାରତକୁ ଫେରିଆସିଲେ ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖେଲ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ ଗାନ୍ଧିଜୀ କାହାକୁ তাঁকর রাজনৈতিক গুরুভাবে গ্রহণ করে না গোপাল কৃষ্ণ গোখেল গোপাল কৃষ্ণ গোখেল কাহার রাজনৈতিক গুরু লে না গান্ধীজী সে রাজনৈতিক গুরু লে দক্ষিণ আফ্রিকার তাঁকর মহান নীতি যোগ বিশ্বকবি রবীন্দ্রনাথ ঠাকুর তাঁর মহাত্ম আখ্যা তো ইয়ে হোক রবীন্দ্রনাথ ঠাকুর এখর ভূমিকা কণ্লা না সে ম গান্ধী মহাত্ম আখ্যা এবং সে গীতাঞ্জলি

गोपाल कृष्ण गोपाकृष्ण गोखेलले गांधीजी को महात्मा आख्या कि दिइ रबीन्द्रनाथ टागोर दि जुन्सबर्ग एम्पायर थिएटर अनुष्ठित गरिहान्सबवर्ग जो आन्दोलन गरि मसार हुन्छ जुहानसबर्ग एम्पायर थिएटर अनुष्ठित सभा केही मसहार हुन्छ उन्नाइस छप्टेम्बर एघारे हुन्छ एटाल भारतीय कांग्रेस ରାଜନୈତିକ ଅନୁଷ୍ଠାନ କେବେ ଗଠିତ ହୋଇଥିଲା କେଉଁ ମସିହାରେ ଗଠିତ ହୋଇଥିଲା ଉଣେଇଶ ଅଠରଶହ ଚଉରାନବେରେ ଗଠିତ ହୋଇଥିଲା କେବେ କେବେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭେହଲ ଗମନ କରିଥିଲେ ଉଣେଇଶହ ଆଠ ଅଗଷ୍ଟ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ କେବେ ଯାତ୍ରା କରିଥିଲେ ଅଠରଶହ ଅଠାଅଶୀ ଏବଂ କେଉଁ ମସିହାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ ଏହାର ଆନ୍ସର ତୁମେମାନେ କହିବ କେଉଁ ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ গান্ধীজি দক্ষিণ আফ্রিকার কেউ স্থানক যাইলে এবং কোণপ যাইলে এর উত্তর তুই মানে কমেন্ট বক্স করি কমেন্ট করি আনসার জনাইব যে গান্ধীজি দক্ষিণ আফ্রিকার কেউ স্থান কু যাই এবং কেউ কারণপাই সে যাইলে এর আনসার তুই মানে দেব যে তিনোটি প্যারাগ্রাফ আমি পড়লে তাহারি মধ্যে এইসব কোশ্চেন লা প্রশ্ন লা তুই মানে এর আনসার দেব ଏବଂ ଏହାପରେ କ'ଣ ରହିଛି ଉଣେଇଶହ ଷୋହଳ ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ ଅହିଂସା ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରୁଥିଲେ କିଏ କରୁଥିଲେ ଗାନ୍ଧିଜୀ କରୁଥିଲେ କେଉଁଠାରେ କରୁଥିଲେ ସାବରମତୀ ନଦୀ କୂଳରେ କ'ଣ କରିନା ଗୋଟିଏ ଆଶ୍ରମ କରି ଏବଂ ଅହମ୍ମଦାବାଦ ନିକଟରେ ରହିଥିବା ସାବରମତୀ ନଦୀ କୂଳରେ ଉଣେଇଶହ ଷୋହଳ ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ଗୋଟିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ ଯାହାକି ଭାରତୀୟବାସୀଙ୍କୁ ସେହିଠାରେ ସତ୍ୟ ଅହିଂସା ନିଷ୍ଠା ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ ଉଣେଇଶହ ସତରରେ ଇଂରେଜ ଉପନିବେଶଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କରିବାରେ ସେ ସଫଳ ହୋଇଥିଲେ ନେକ୍ସଟ ରହିଲା ଚମ୍ପାରନ୍ ଆନ୍ଦୋଳନ ଏହି ଯେଉଁ ଭାରତୀୟ ଆନ୍ଦୋଳନ ରହିଛି ତା ମଧ୍ୟରୁ ଚମ୍ପାରନ୍ ଆନ୍ଦୋଳନ ଅନ୍ୟତମ ପଢ଼ିବା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା କିଏ ଚମ୍ପାରନ୍ ଆନ୍ଦୋଳନ ଏହି ଚମ୍ପାରନ୍ ଆନ୍ଦୋଳନ ପ୍ରଥମ ଆନ୍ଦୋଳନ ଥିଲା ଯାହାଦ୍ୱାରା ଯାହାକି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିଲା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କୋଡ଼ିଏ ଭା ତ ଏହି ଚମ୍ପାରନ ଆନ୍ଦୋଳନ କ'ଣ ପାଇଁ ହୋଇଥିଲା ନା ଯେତେବେଳେ ବିହାରର ଚମ୍ ଏହି ଚମ୍ପାରନ ଜିଲ୍ଲାଟି ଏହି ଚମ୍ପାରନ୍ ଗୋଟିଏ ଜିଲ୍ଲା ଚମ୍ପାରନ ହେଉଛି ଗୋଟିଏ ଜିଲ୍ଲାର ନାମ ଯାହାକି ବିହାର ପ୍ରଦେଶରେ ଅବସ୍ଥିତ ଏବଂ ସେହି ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କୋଡ଼ିଏ ଭାଗରୁ ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କୁ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା ଏହାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା ତେଣୁ ଏହି ବିରୋଧରେ ଚାଷୀମାନେ ପ୍ରତିବାଦ କରି କରି କରୁଥିବା চাষী বিভিন্ন প্রকার অত্যাচার এবং শোষণর শিকার হলে যাদারা কি রাজকুমার শুক্ল নামক জনে স্থানীয় বাসিন্দা গান্ধীজী প্রেরণার গান্ধীজী সহযোগে এই চম্পারণ আন্দোলনটি আরম্ভ করে গান্ধীজী দ্বারা গঠিত প্রথম আন্দোলন লাহার চম্পারন প্রথম আন্দোলন লা চম্পারণ আন্দোলন গান্ধীজী দ্বারা সংগঠিত এবং বিহার চম্পারন জেলায় চাষীন্মি কোড়ি ভাগর তিনিভাগ দিয়া যা যে সেই তিন ভাগে সে নীল উৎপাদন করা পা ইংরেজ মান দ্বারা তাঁক বাধ্য করা যা যে তুমি মানে এই কোডিযে ভাগর তিন ভাগে চাষ কর এবং এখন তিন কাঠে ব্যবস্থা কুয়া যাঠিয়া ব্যবস্থা কাহু কুয়া যা না সে কোটিয়ে ভাগর তিনিভাগ অঞ্চলের নীল উৎপাদন করুলে যা কি তাহলে তিনিকাঠিয়া ব্যবস্থা কুয়া য নীল চাহিদা কমিবার জমি ভা ও বেআইন টিক আদায় করার যেতবে নীল চাহিদা কমিগেলা তেণু জমি ভা তা অধিক দেওয়া পড়িলা যদি সে নীল চাহিদা কমিয এবং জমি ভাড়া সে অধিক দেবে তো সে খাইবে ক ତାଙ୍କୁ ତ ଏହା ଅତ୍ୟାଚାର କରାଗଲା ନା ତାଙ୍କୁ ତ ଏଠାରେ ଶୋଷଣ କରାଗଲା ଯଦି ସେମାନେ ନୀଳର ଚାହିଦା କମିଯିବ ଜମିର ଭଡ଼ା ଅଧିକ ଦେବେ ଟିକସ ଆଦାୟ ବେଆଇନ ଭାବରେ ତାଙ୍କଠାରୁ ନିଆଯିବ ତ ଏହିଠାରେ ତାଙ୍କ ପ୍ରତି ଅତ୍ୟାଚାର ହେଲା ସେହି ଯେଉଁ ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କ ପ୍ରତି ଅତ୍ୟାଚାର ହେଲା ତେଣୁ ସେଇଠାର ସ୍ଥାନୀୟ ବାସିନ୍ଦା ଥିଲେ ରାଜକୁମାର ଶୁକ୍ଳ ରାଜକୁମାର ଶୁକ୍ଳ ସେହି ଚମ୍ପାରନ୍ ଜିଲ୍ଲାର ସ୍ଥାନୀୟ ବାସିନ୍ଦା ଥିଲେ ଏହି ସମସ୍ୟାର ସମାଧାନ ପାଇଁ ସେ ଗାନ୍ଧିଜୀଙ୍କ ଉଣେଇଶହ ସତର ଏପ୍ରିଲରେ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମୋତିହାରଠାରେ ପହଞ୍ଚିଲେ କେଉଁଠାରେ ପହଞ୍ଚିଲେ ନା ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରଠାରେ କିଏ ପହଞ୍ଚିଲେ ରାଜକୁମାର ଶୁକ୍ଳ କ'ଣ ପାଇଁ ଏହି ଅତ୍ୟାଚାରର କିଛି ପଥ ଦେଖାଇବା ପାଇଁ ଗାନ୍ଧିଜୀଙ୍କ ନିକଟକୁ ସେ ଯାଇଥିଲେ ଚମ୍ପାରନ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହ ଯାଇଥିବା ବରିଷ୍ଠ ବ୍ୟକ୍ତିମାନଙ୍କୁ ଜିଲ୍ଲା ଛାଡ଼ିଯିବା ପାଇଁ କହିଲେ ଗାନ୍ଧିଜୀ କ'ଣ କହିଲେ ही चम्पारन जी सही जो चम्पारन ज अधिक गान्धीजी ए वरिष्ठ व्यक्ति मन कले त छाडि चाहि गान्धीजी निर्देशको प्रत्याख्यान गरि निर्देश चम्पारन जी तुमी मै जाला पल गान्धीजी ताको मा प्रत्याख्यान गरि अहिंसा अन्यायमूलक उपयः तिन व्यवस्था उच्छेद कले कन् कले नै तिन काठिया व्यवस्थाको से उच्छेद कले ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଯେଉଁ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା ପଚିଶ ଭାଗ ଚାଷୀମାନଙ୍କୁ ଫେରାଗଲା ଏହି ଯେଉଁ ଆନ୍ଦୋଳନ ହେଲା ଗାନ୍ଧିଜୀ ସେଠାରେ ଯେଉଁ ନେତୃତ୍ୱ ନେଲେ ଯାହାଦ୍ୱାରା କି ଏହି ତିନିକାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା ଏବଂ ଯେଉଁ ବେଆଇନ ଟିକସ ନିଆଯାଉଥିଲା ଜମିର ଭଡ଼ା ଅଧିକ ନିଆଯାଉଥିଲା ତାହା ମଧ୍ୟ ଶତକଡ଼ା ପଚିଶ ଭାଗ ଚାଷୀମାନଙ୍କୁ ଫେରାଗଲା ইংরেজ সেই অঞ্চল পরিত্যাগ কলে ইংরেজ কন কলে সেই অঞ্চল পরিত্যাগ কে চম্পারন জেলা সে পরিত্যাগ কে কাই সে লোককে অত্যন্ত শোষণ করুলে এবং সে তা অধিক ভা নেপু কী জেলা ছাড় চাল যা পড়া জিলা অধিকারী গান্ধীজী তাহলে কি সব যাই না রাজেন্দ্র প্রসাদ এইটার যে কলা কি বরিষ্ঠ ব্যক্তি মানুষ জিলা ছাড়ি যাওয়া কহিলে তো গান্ধীজী সহ কেউ কেউ মানুষ যাই তা নাম সব কণ রাজেন্দ্র প্রসাদ মুজাহার উল হক মহাদেব দেশাই নহরি পারিক ও জেবি কৃপাণী কু তুরন্ত জিলা ছাড়ি যাওয়া এই ব্যক্তি মানে গান্ধীজী যাই ତ ପିଲାମାନେ ତୁମେମାନେ ଚମ୍ପାରନ୍ ଆନ୍ଦୋଳନ ବୁଝିପାରିଲ ଚମ୍ପାରନ୍ ଆନ୍ଦୋଳନ କେଉଁଠାରେ ହୋଇଥିଲା ଚମ୍ପାରନ୍ ଜିଲ୍ଲାରେ ହୋଇଥିଲା ଯାହାଦ୍ୱାରା କି ଚାଷୀମାନଙ୍କୁ କିପରି ଭାବରେ ଶୋଷଣ କରାଯାଉଥିଲା ଅତ୍ୟାଚାରିତ ହୋଇଥିଲା ତାହା ସମ୍ପର୍କରେ ରାଜକୁମାର ଶୁକ୍ଲା ଯିଏକି ଥିଲେ ସ୍ଥାନୀୟ ବାସିନ୍ଦା ସେ ଗାନ୍ଧିଜୀଙ୍କ ପ୍ରେରଣାରେ ଗାନ୍ଧିଜୀଙ୍କ ନିକଟକୁ ଯାଇ ଉଣେଇଶହ ସତରରେ ତାଙ୍କ ସହ କଥା ହୋଇ ଏହି ଆନ୍ଦୋଳନ କି କରିଥିଲେ ଯାହାଦ୍ୱାରା କି ତାଙ୍କର ସମାଧାନ ହୋଇଥିଲା ଅହିଂସା ଅନ୍ୟାୟମୂଳକ ଉପାୟରେ ସେ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ କରିଥିଲେ ଏବଂ ବେଆଇନ ଭାବରେ ଯେଉଁ ଅଧିକ ଜମିର ଭଡ଼ା ନିଆଯାଉଥିଲା ତାହା ପ୍ରତି ମଧ୍ୟ ସମାଧାନ ପାଇଲେ ନେକ୍ସଟ ପଢ଼ିବା ଆମେ ଖେଡ଼ା ଆନ୍ଦୋଳନ ଖେଡ଼ା ଆନ୍ଦୋଳନ କ'ଣ ଆମେ ପଢ଼ିବା ଖେଡ଼ା ଆନ୍ଦୋଳନ ଉଣେଇଶହ ଅଠର ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା କ'ଣ ହୋଇଥିଲା ନା ଉଣେଇଶହ ଅଠରରେ ଦୁର୍ଭିକ୍ଷ ହୋଇଥିଲା ଏବଂ ଏହି ଖେଡ଼ା ଏହି ଖେଡ଼ା ହେଉଛି ଗୋଟିଏ ଜିଲ୍ଲାର ନାମ ଯାହାକି ଗୁଜୁରାଟରେ ଅବସ୍ଥିତ ଏବଂ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା ଯେହେତୁ ଦୁର୍ଭିକ୍ଷ ହେଲା ତେଣୁ ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହେଲା ଜମିର ଉତ୍ପାଦନ ପରିମାଣରେ ଶସ୍ୟରେ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲା ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାରୁ ବ୍ୟବସ୍ଥା ଥିଲା কণ হ'ল না যিহেতু দুৰ্ভিক্ষ শস্য উৎপাদন কম হ'ল তে একচতুৰ্থা কম পৰিমাণৰে শস্য সবু উৎপাদন কলে চাছী মানে তা ৰাজস্বৰ কোহল কৰা ব্যৱস্থা লা যে যেহেতু দুর্ভিক্ষ পড়িছে শস্য উৎপাদন কম হয়ে গলা তেম চাষী যদি আমি রাজস্ব দেয় কোহল নকরি তবে মানে তো হৈরণ হেবে তে তাস্ব দেয় কোহল করা ব্যবস্থা করা যাই কিন্তু খেড়া চাষী মানুষ ইংরেজ সম্পূর্ণ রাজস্ব ভরণ করা বাধ্য কলা ଯେହେତୁ ରାଜସ୍ୱ ଦେୟ ଏଠାରେ କୋହଳ କରାଯିବାର ବ୍ୟବସ୍ଥା ଥିଲା କିନ୍ତୁ ଇଂରେଜ କ'ଣ କଲା ନା ଖେଳ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣାପୋଷଣ କରିବା ପାଇଁ ବାଧ୍ୟ କଲା ଯାହାକି ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ ଏବଂ ଚାଷୀମାନେ ଖଜଣା ଦେହକୁ ପ୍ରତ୍ୟାଖ୍ୟାନ କଲେ ଏବଂ ପିଲାମାନେ ତୁମେ ବୁଝିପାରୁଛ ଖେଳ ଆନ୍ଦୋଳନ କାହାକୁ କହିବା ନା ଜମି ଉଣେଇଶହ ଅଠର ମସିହାରେ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ିଲା ଯାହାଫଳରେ କି ଶସ୍ୟ ଉତ୍ପାଦନ କମ୍ ହୋଇଗଲା ଏବଂ ଏକ ଚତୁର୍ଥାଂଶ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲା ଯାହାକି ଚାଷୀମାନଙ୍କୁ ରାଜସ୍ୱ ଦେୟ ପରିମାଣ କୋହଳ କରିବାର ବ୍ୟବସ୍ଥା ଥିଲା କିନ୍ତୁ ଇଂରେଜ ତାହାକୁ ବାଧ୍ୟ କଲା ଯେ ତୁମେ ଅଲବତ୍ ଜୋର ଜବରଦସ୍ତ କଲା ଯେ ତୁମେ ରାଜସ୍ୱ ଭରଣପୋଷଣ କରିବ ଯାହାକି ସେହି ବିରୋଧ ସେହି ଅତ୍ୟାଚାରକୁ ବିରୋଧ କରିବା ପାଇଁ ଗାନ୍ଧିଜୀ ଖେଡ଼ା ଆନ୍ଦୋଳନ କରିଥିଲେ ଯାହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ ଏବଂ ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏହି ଆନ୍ଦୋଳନରେ ଇନ୍ଦୁଲାଲ ଜାଗିକ୍ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ ଇନ୍ଦୁଲାଲ ଯୋଗ ଜାଗିକ सहयोगी ले आन्दोलन सफलतार गभीर भावे प्रभावित हु खेडा जसी तथा अहमदाबाद अहम्मदाबाद्र आइनजीवी सर्द्दार बल्लभई पटेल् गान्धीजीको प्रधान अनुगामी हेले हो सर्द्दार बल्लभई पटेल् सर्द्दार बल्लभई पटेल् फटो त गान्धीजीको अनुगामी कम नै देखि गान्धीजीको यही खेडा आन्दोलन र किपरि भावना ମହନୀୟ ତ୍ୟାଗ ମହନୀୟ ବଳିଦାନ ମହନୀୟ ନେତୃତ୍ୱ ତାହା ଦେଖି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ ଏବଂ ସେ କ'ଣ କରୁଥିଲେ ସେହି ସମୟରେ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ଥିଲେ ଅହମ୍ମଦାବାଦର ଆଇନଜୀବୀ କିଏ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତ ପିଲାମାନେ ତୁମେ ଖେଡ଼ା ଆନ୍ଦୋଳନ ବୁଝିପାରିଲ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ତା'ପରେ କ'ଣ ହେଲା ନା ଅହମ୍ମଦାବାଦ ଲୁଗା କାରଖାନାରେ ଏପରି ଭାବରେ ଆନ୍ଦୋଳନ ହେଲା ପ୍ରଥମେ ଆମେ ପଢ଼ିଲେ ଚମ୍ପାରନ ଆନ୍ଦୋଳନ ତା'ପରେ ପଢ଼ିଲେ ଆମେ ଖେଡ଼ା ଆନ୍ଦୋଳନ ଏବଂ ନେକ୍ସଟ ରହିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଗୁଜୁରାଟର ଅହମ୍ମଦାବାଦ ଅହମ୍ମଦାବାଦ କେଉଁଠାରେ ଅବସ୍ଥିତ ଗୁଜୁରାଟରେ ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ହେଲା କ'ଣ ହେଲା ନା ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ବୋନସ୍ ପ୍ଲେଗ୍ ବୋନସ୍ ବୋଲି କ'ଣ କଲେ ସ୍ୱତନ୍ତ୍ର ଗୋଟିଏ ଭତ୍ତା ଥିଲା ସ୍ୱତନ୍ତ୍ର ଗୋଟିଏ ଭତ୍ତା ଥିଲା ଯାହାକିର ନାମ କ'ଣ ଥିଲା ପ୍ଲେଗ୍ ବୋନସ୍ ଯେପରି ଭାବରେ ବୃଦ୍ଧାବୃଦ୍ଧି ବୃଦ୍ଧ ଏବଂ ଯେଉଁମାନେ ସରକାରୀ ଚାକିରିରୁ ନିବୃତ୍ତ ହୋଇପଡ଼ୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭତ୍ତା ସରକାର ତରଫରୁ ମିଳିଥାଏ त सही परिभाबरे जेउ गुजरात रो अहमदाबाद लुगाकळरे जेउ माने काम करूथिले सही मालिक मानको पय प्लेग बोनस बोली गोटे स्वतंत्र भत्ता श्रमिक मानको दिया जाउथला एवं प्लेग महामारी पय प्लेग ताथ को मुसा कामुडिले साधारणत आम प्लेग रोग त सही समय रे प्लेग महामारी चारिआ व्यापिला तेणु सही प्लेग महामारिप श्रमिक म स्वतंत्र भत्ता प्लेग बोनस प्रत्याहार गरागला जद्वारा कि श्रमिक मालिक मध्यहर सूत्रपत होला जे मालिक श्रमिक म प्लेग बोनस देवाईिले जे देउना प्रत्याहार गरि श्रमिक हैराण् ते श्रमिक कले प्रती कले

ଅହମ୍ମଦାବାଦ ଲୁଗାଖାରଖାନାରେ ସେହି ଆନ୍ଦୋଳନ ହୋଇଥିଲା ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏକ ଟ୍ରିବ୍ୟୁନାଲ୍ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କଲେ ଯେ ପ୍ଲେଗ୍ ବୋନସ୍ ଦେବା ପାଇଁ ଗାନ୍ଧିଜୀ କ'ଣ କଲେ ନା ଗୋଟିଏ ଟ୍ରିବ୍ୟୁନାଲ୍ ନିଯୁକ୍ତି କଲେ ଯାହାଦ୍ୱାରା କି ଉଭୟ ପକ୍ଷକୁ ମଧ୍ୟ ରାଜି କରାଗଲା କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର କୋଡ଼ିଏ ଭାଗ ବୃଦ୍ଧି ଘୋଷଣା କଲେ ମାଲିକମାନେ କ'ଣ କରିଥିଲେ ଓହରି ଯାଇଥିଲେ ଏବଂ ଶ୍ରମିକମାନଙ୍କ ଯେଉଁ ମଜୁରୀ ପାଉଥିଲେ ତାହାର କୋଡ଼ିଏ ଭାଗ ଭାଗ ବୃଦ୍ଧି ଘୋଷଣା କଲେ ଶ୍ରମିକମାନେ ପଇଁତିରିଶ ପରସେଣ୍ଟ ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବାକୁ ପ୍ରବତାଇଲେ ଶ୍ରମିକମାନେ ଅନଶନ କରି ଏହି ଆନ୍ଦୋଳନ ପ୍ରତିଫଳସ୍ୱରୂପ ବିଜୟୀ ହୋଇ ନିଜର ପ୍ରାପ୍ୟ ପାଇଲେ ଯାହାକୁ ଆମେ କହୁଛନ୍ତି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ପାଇଁ ହୋଇଥିଲା ନା ଶ୍ରମିକମାନେ ଯେଉଁ ଅହମ୍ମଦ ଅହମ୍ମଦ ଗୁଜୁରାଟର ଅହମ୍ମଦାବାଦର ଲୁଗା କାରଖାନାରେ କାମ କରୁଥିଲେ ପ୍ଲେଗ ମହାମାରୀ ହୋଇଥିଲା ଏବଂ ସେହି ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ଦେବା ପାଇଁ ମାଲିକମାନେ ତାଙ୍କୁ ପ୍ରତିବାଦ ବା ତାଙ୍କୁ କହିଥିଲେ କିନ୍ତୁ ସେମାନେ ଯେତେବେଳେ ତାହାକୁ ପ୍ରତ୍ୟାହାର କରିନେଲେ ତ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରୁ ଗୋଟିଏ କଳହ ହୋଇଥିଲା ଯାହାକି ସେହି କଳହ ଏବଂ ଶ୍ରମିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାରର ଉଚ୍ଛେଦ କରିବା ପାଇଁ ବା ପ୍ରତ୍ୟାହାର କରିବା ପାଇଁ ଗାନ୍ଧିଜୀ ଏକ ଆନ୍ଦୋଳନ କରିଥିଲେ ଯାହାଦ୍ୱାରା କି ପୁଣି ଶେଷରେ କ'ଣ ହେଲେ ନା ଯେଉଁ ଅହିଂସା ଗାନ୍ଧିଜୀ ଯେଉଁ ଶ୍ରମିକମାନଙ୍କୁ ନେଇ ଏକ ଅହିଂସା ଆନ୍ଦୋଳନ କରିଥିଲେ ତାହାଦ୍ୱାରା ଶ୍ରମିକମାନେ ଅନଶନ କରିଥିଲେ ଏବଂ ସେହି ଆନ୍ଦୋଳନର ଫଳସ୍ୱରୂପ ବିଜୟ ହୋଇ ନିଜର ପ୍ରାପ୍ୟ ମଧ୍ୟ ସେ ପାଇଲେ তো এইটার গান্ধীজী ভূমিকা রহিলা। তো তুমি মানে জাঁিল অহম্মদাদ লুগা কারখানার আন্দোলন কন হয়েছিল প্লেগ বোনস এক কণ প্লেগ বোনস এক প্রকারর স্বতন্ত্র ভত্ত নেক্সট রা রওলত আইন বিরোধের আন্দোলন কিপর ভাবে আমার রাওলত আইন দেখা যাই তা আমি পড়া ଚମ୍ପାରନ ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେବା ପରେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ଯେତେବେଳେ ଗାନ୍ଧିଜୀ ଚମ୍ପାରନ୍ ଆନ୍ଦୋଳନରେ ସଫଳତା ପାଇଲେ ଖେଡ଼ା ଆନ୍ଦୋଳନରେ ସଫଳତା ପାଇଲେ ଏବଂ ଅହମ୍ମଦାବାଦ ଆନ୍ଦୋଳନରେ ମଧ୍ୟ ସଫଳତା ପାଇଲେ ତେଣୁ ତାଙ୍କ ମନରେ ଗୋଟିଏ ବିଶ୍ୱାସ ଆସିଲା ଯେ ସେ କ'ଣ କଲେ ନା ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ଥିଲା ଉଣେଇଶହ ଉଣେଇଶ ରାଓ୍ୱଲ ଆଇନ ରାଓ୍ୱଲତ୍ ଆଇନ କେବେ ହୋଇଥିଲା ଉଣେଇଶହ ଉଣେଇଶ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ ଏଥିରେ ଶ୍ରୀମତୀ ଆନିବେଶ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ଶ୍ରୀମତୀ ଆନିବେଶାନ୍ତ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ उन्े सौ उन्ेस एप्रिल नौ तारिखेर गान्धीजीको गिरफ् छाड दिगला गान्धीजी उन्सौ उप्रिल निरफाइलाइला एगारहरू मुक्ति गरिच उनेस कि दिल्ली र रालता आइन विरोधले हिन्दू मुसलमा म एक शोभाजा उप पोलिस गुलबर्षण गरिरहेको हिन्दू मुसलमा उन्सौ उर्च कि दिल्ली ठिक एक रावलता आइन विरुद्धले एक शोभ्रा गरिस गुलबर्षण गरिरह प्रथम विश्वयुद्ध परि भारतर र अर्थनैतिक अवस्था देखाइला ए कन हुन्छ सबु लोक मिपरि अर्थनैतिक अवस्था सहित निजर मानदण्ड भाँगिजाइला तेणु विभिन्न प्रकार आम आन्दोलन हुन्छ आम इङ्ग्रेज सरकार भारतले विद्रोह विप्लात्मक कार्याकलापको दमन विचारपति रावलतको अध्यक्षतार एक कमिट पि गठन गरि कमिटर सुपारिस अनुसार जो आइन प्रणयन होला ताकु रावलत आइन नाम जाँले ତ ରାଉଲତ ଆଇନ ଆମେ କିପରି ରାଉଲତ ଆଇନ ଆମେ କ'ଣ କାହାକୁ କହିବା ରାଓଲତ ଆଇନ କାହିଁକି ହୋଇଥିଲା ନା ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପୁଳାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓ୍ୱଲଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଯାହାକି ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହାକୁ ଆମେ ରାଉଲତ ଆଇନ କହିଲେ ଏବଂ ରାଉଲତ ଆଇନ କେବେ ହୋଇଥିଲା ଉଣେଇଶହ ଉଣେଇଶରେ ହୋଇଥିଲା ଏହି ଆଇନ ବଳରେ କ'ଣ ହୋଇଥିଲା ସବୁ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦାଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଅଧିକାର କ୍ଷୁର୍ଣ୍ଣ ହେଲା ଉଣେଇଶହ ଉଣେଇଶ ଫେବୃୟାରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ କ'ଣ ପାଇଁ ପ୍ରବର୍ତ୍ତାଇଲେ ନା ଏହି ରାଓ୍ୱଲ ଆଇନ ବଳରେ ଇଂରେଜ କ'ଣ କରିଥିଲା ନା ଭାରତୀୟମାନଙ୍କୁ ବିନା କାରଣରେ ଗିରଫ ବି କରୁଥିଲା ତାଙ୍କୁ ଦଣ୍ଡିତ ବି କରୁଥିଲା ଏବଂ ତାଙ୍କୁ ମୁକ୍ତ ବି କରୁଥିଲା ତେଣୁ ଏହି ଯେଉଁ ରହିଥିଲା ଅତ୍ୟାଚାର ତା ବିରୋଧରେ ଗାନ୍ଧିଜୀ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଭାରତୀୟମାନଙ୍କୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ ଉଣେଇଶହ ଉଣେଇଶ ମାର୍ଚ୍ଚ ଅଠର ରାଓଲତ ଆଇନ ଗୃହୀତ ହୋଇଥିଲା ଏବଂ ଉଣେଇଶହ ଉଣେଇଶ ମାର୍ଚ୍ଚ କୋଡ଼ିଏରେ ଦିଲ୍ଲୀରେ ରାଓ୍ୱଲା ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କର ଏକ ଶୋଭାଯାତ୍ରା ହୋଇଥିଲା ଏବଂ ଯାହାକି ପୋଲିସ ଗୁଳି ବର୍ଷଣ କରିଥିଲା ଉଣେଇଶହ ଉଣେଇଶ ମାର୍ଚ୍ଚ ତିରିଶରେ ହରତାଳ ପାଳିତ ହୋଇଥିଲା ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନିବେଶାନ୍ତ ଶ୍ରୀମତୀ ଆନିବେଶାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ତାଙ୍କ ବ୍ୟତୀତ ଦିନ୍ସ ୟେଦଲୁଜୀ ୱାଚା ସୁରେନ୍ଦ୍ରନାଥ ବାନାର୍ଜୀ ତେଜ୍ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ କେଉଁ କେଉଁମାନେ ବିରୋଧ କରିଥିଲେ ଦୀନ୍ସ ୟେଦୁଲିଜୀ ୱାଚା ସୁରେନ୍ଦ୍ରନାଥ ବାନାର୍ଜୀ ତେଜ୍ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାମାନେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ଉଣେଇଶହ ଉଣେଇଶ ଏପ୍ରିଲ ଛଅ ତାରିଖ ଦିନ ଶେଷବ୍ୟାପୀ ହରତାଳ ପାଳନ କରାଗଲା ଉଣେଇଶହ ଉଣେଇଶ ଏପ୍ରିଲ ନଅ ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା ଏହି ଆନ୍ଦୋଳନ ଦିଲ୍ଲୀ କୋଲକାତା ମୁମ୍ବାଇ ଅହମ୍ମଦାବାଦ ଲାହୋରରୁ ଅମୃତସରରେ ପ୍ରଚଣ୍ଡ ରୂପେ ଧାରଣ କରିଥିଲା କେଉଁ କେଉଁ ସହରରେ ନା ଦିଲ୍ଲୀ କୋଲକାତା ମୁମ୍ବାଇ ଅହମ୍ମଦାବାଦ ଲାହୋର ଅମୃତସରରେ ପ୍ରଚଣ୍ଡ ରୂପେ ଧାରଣ କରିଥିଲା ଗାନ୍ଧିଜୀଙ୍କୁ କେଉଁ ମସିହାରେ କେବେ ଗିରଫ କରି ଛାଡ଼ି ଦିଆଗଲା ଉଣେଇଶହ ଉଣେଇଶ ଏପ୍ରିଲ ନଅ ଏବଂ শেষ হরতা হয়েছিল উনিশশো উনিশ এপ্রিল ছিখের শেষ হরতাল হয়েছিল এবং রওলাত আইন আমি কাহক কহবা না ইংরেজ সরকার ভারতের বিদ্রোহ ও বিপুলাত্মক কার্যকলাপক দমন করা বিচারপতি রাওল অধ্যক্ষতায় এক কমিটি গঠন করা এই কমিটির সুপারিশ অনুসারে যে আইন প্রণয়ন হলো তা হচ্ছে রওলত আইন এবে উনিশশো উনিশশে হয়েছিল এবং এই রওলাত আইন কেবে কমিটি গঠন হয়েছিল এবং সত্যাগ্রহ কমিটি কেবে গঠন করে এ সভ্য মানু আইন মা বিরোধ বা হিংসা পরবর্তী গান্ধীজি উনিশশো উনিশ ফেব্রুয়ারী তো এপরে কোণ রা জালিয়ান হত্যাকাণ্ড জালিয়ানওয়ালগ হত্যাকাণ্ড কেবে হয়েছিল উনিশশো উনিশ এপ্রিল দশ তারিখ অমৃতসর ঠার ଉଣେଇଶହ ଉଣେଇଶ ଏପ୍ରିଲ ଦଶ ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସଇଫୁଦ୍ଦିନ୍ କିଚୁଲ୍ଙ୍କ ଗିରଫ ଫଳରେ ଆନ୍ଦୋଳନ ତୀବ୍ର ହୋଇଥିଲା ଏହି ନେତା ଦୁୟଙ୍କ ଗିରଫର ପ୍ରତିବାଦ ସ୍ୱରୂପ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାବାଲାବାଗ ଠାରେ ଉଣେଇଶହ ଉଣେଇଶ ଏପ୍ରିଲ ତେରରେ ବହୁ ଲୋକ ଯୋଗ ଦେଇଥିଲେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ୍ ଡାୟାର ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ ଜେନେରାଲ୍ ଡାୟାର ନିଜ ସୈନ୍ୟଙ୍କ ଦ୍ୱାରା ଆବଦ୍ଧ ଥିବାରୁ କେତେ ମୃତ୍ୟୁବରଣ କଲେ ଓ କେତେକ ଆହ୍ୱାନ ପାଠ ସୈନ୍ୟଙ୍କ ସ୍ୱର ଆବଦ୍ଧ ଥିବାରୁ କେତେ ମୃତ୍ୟୁବରଣ କଲେ ଲୋକମାନେ ମୃତ୍ୟୁବରଣ କଲେ କାରଣ ଦୁଇ ମୁଖ ବା ମୁଖ ଦ୍ୱାରା ତାଙ୍କର କ'ଣ କଲା ନା ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିଲା ଯାହାଦ୍ୱାରା କି ଲୋକମାନେ ଆଉ ଯାଇପାରିନଥିଲେ ତେଣୁ ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଇଂରେଜ ସରକାରଙ୍କ ବର୍ବରୁଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକପି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପାଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦୀ ଉପାଧି ତ୍ୟାଗ କରିଥିଲେ ଗାନ୍ଧିଜୀ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ସମ୍ପାଦନ କରିଥିଲେ ଗାନ୍ଧିଜୀଙ୍କର ଦୁଇଟି ପତ୍ରିକାର ନାମ କ'ଣ ଥିଲା ନବଜୀବନ ଓ ୟଙ୍ଗ୍ ଇଣ୍ଡିଆ ଏବଂ ଏଠାରେ ଜାଲିଆ ନୋବେଲ ଏକ ମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିଲା ଯାହାଫଳରେ କି ବହୁତ ଲୋକ ଏଠାରେ ମୃତ୍ୟୁବରଣ କରିଥିଲେ ଓ ଆହତ ହୋଇଥିଲେ ମୃତକଙ୍କ ସଂଖ୍ୟା ଥିଲା ତିନିଶହ ଅଣାଅଶୀ ଏବଂ ଆହତଙ୍କ ସଂଖ୍ୟା ଥିଲା ବାରଶହ ହୋଇଥିଲାବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ ବାରଶହ ଓ ଛତିଶହ ଥିଲା ଏହି ଘଟଣାଟି ଜାଲିଆନ୍ୱାଲ ହତ୍ୟାକାଣ୍ଡ ଭାବରେ ଖ୍ୟାତ ଜାଲିଆନ୍ୱାଲ ହତ୍ୟାକାଣ୍ଡ କେବେ ହୋଇଥିଲା ଉଣେଇଶହ ଉଣେଇଶ ଏପ୍ରିଲ ଦଶ ଯାହାକି ଏକ ବୈଶାଖୀ ଉତ୍ସବ ପାଳନ ହୋଇଥିଲା ଏବଂ ସେହିଠାରେ ଅମୃତସରରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସଇଫୁଦ୍ଦିନ କିଚୁଳଙ୍କ ଗିରଫ ଫଳରେ ଏହି ଆନ୍ଦୋଳନ ତୀବ୍ର ହୋଇଥିଲା ଏବଂ ବହୁତ ଲୋକ ମୃତ୍ୟୁ କରିବାର କାରଣ କ'ଣ ଥିଲା ନା ଯେହେତୁ ଆବଦ୍ଧ ହୋଇଥିଲା ତାଙ୍କର ପ୍ରବେଶ ତଥା ପ୍ରସ୍ଥାନ ପଥ ଆବଦ୍ଧ ହୋଇଥିଲା କେଉଁମାନଙ୍କ ଦ୍ୱାରା ସୈନ୍ୟମାନଙ୍କ ଦ୍ୱାରା ତେଣୁ ବହୁତ ଲୋକ ଏହିଠାରେ ମୃତ୍ୟୁବରଣ କରିଥିଲେ ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲା ସୁଦ୍ଧା ଏହା ଗାନ୍ଧିଜୀଙ୍କ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲା ଜାଲିଆନାବାଲା ହତ୍ୟାକାଣ୍ଡର ବର୍ବରିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା ଏଠାରେ ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଆହତ ମଧ୍ୟ ହୋଇଥିଲେ ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହୋଇଥିଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶର ଆତଙ୍କର ବାତାବରଣ ଖେଳିଗଲା ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରଭୃତିକୁ ଗ୍ରହଣ କରିବା ହେଉଛି ପାପ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ ଇଂରେଜ ସରକାରଙ୍କ ବର୍ବରିଚିତ କାର୍ଯ୍ୟ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ ନା ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜେରୀ ହିନ୍ଦୀ ଉପାଧିକୁ ସେ ତ୍ୟାଗ କରିଥିଲେ तो इङ्लेज सरकार ब्रिटिश सरकारको यही जो सब कार्यकलाप देखि महात्मा गांधी गान्धी विश्वकवि रवींद्रनाथ ठाकुर यही को से पदद्वयको उपाधिको त्याग व्यक्तिर महत्गुणप राजसेवाई बा, बा सामरिक क्षेत्र र असाधारण वीरत्व इङ्ग्रेज सरकारको द्वारा यही जो उक्त व्यक्ति साराधि भूषित गर्ुला कजरी हिंदी अर्थ हिन्दुस् सम्राट ले ଗାନ୍ଧିଜୀ ହିନ୍ଦୁସ୍ଥାନର ସମ୍ରାଟ ଥିଲେ ତେଣୁ ତାଙ୍କୁ କାଇଜରୀ ହିନ୍ଦୀ ବୋଲି ଉପାଧି ଦିଆଯାଇଥିଲା ତେଣୁ ତାହାକୁ ମଧ୍ୟ ସେ ତ୍ୟାଗ କରିଥିଲେ ତ ଆମେ କ'ଣ କ'ଣ ସବୁ ପଢ଼ିଲେ କେଉଁ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ଖେଡ଼ା ଆନ୍ଦୋଳନ ଅହମ୍ମଦାବାଦର ଲୁଗା କାରଖାନାରେ ରହିଥିବା ଆନ୍ଦୋଳନ ରାଉଲତା ଆନ୍ଦୋଳନ ଏବଂ ଜାଲିଆନ ହତ୍ୟାକାଣ୍ଡ ଏହିସବୁ ଆନ୍ଦୋଳନ ଆମେ ପଢ଼ିଲେ ଏବଂ ଗାନ୍ଧିଜୀଙ୍କର କିପରି ଭାବରେ ମହନୀୟ ନେତୃତ୍ୱ ଥିଲା ତାହା ମଧ୍ୟ ଆମେ ପଢ଼ିଲେ ଓ ବୁଝିଲେ आमे म भारतीय जाति आन्दोलन विषय पढिले प्रश्न आलोचना गान्धीजी के जन्मग्रहण गरिब्द अक्टोबर दुई तारिखले केहीठा जन्मग्रहण गरि गुजराटर पौरबन्दर नामक एक स्थान स्थानले जन्मग्रहण गरिन्धीजी केही मसहारे बारिस्टरी पढाप के अठारश अठासी अक्टोबर मासे गांधीजी बारिस्टरी पढाप इङ्लड जाइ बर्ण वैषम्य नीति के, के उच्छेद गरि ବର୍ଣ୍ଣବୈଷମ ନୀତି ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିଥିଲେ ଆନ୍ଦୋଳନ କରିଥିଲେ ନା ଗାନ୍ଧିଜୀ କରିଥିଲେ ଏବଂ ଜୋହାନ୍ସବର୍ଗ ଏମ୍ପାୟାର୍ ଥିଏଟରରେ ଅନୁଷ୍ଠିତ ସଭା କେବେ ହୋଇଥିଲା ଉଣେଇଶହ ଛଅ ସେପ୍ଟେମ୍ବର ଏଗାର ନାଟାଲ ଭାରତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା ଅଠରଶହ ଚଉରାନବେ ଖେଡ଼ା ଆନ୍ଦୋଳନ ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା ଉଣେଇଶହ ଅଠର ମସିହାରେ ହୋଇଥିଲା ଏବଂ ଖେଡ଼ା ଆନ୍ଦୋଳନ କ'ଣ ପାଇଁ ହୋଇଥିଲା ନା ଏକ ଚତୁର୍ଥାଂଶ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲା ଯାହାକି ଚାଷୀମାନଙ୍କ ରାଜସ୍ୱଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା କିନ୍ତୁ ଇଂରେଜ ତାହାକୁ ପରିତ୍ୟାଗ କରିଥିଲା ବା ଉଚ୍ଛେଦ କରିଥିଲା ଯାହାକି ଏହି ବିରୋଧରେ ଆନ୍ଦୋଳନ ହୋଇଥିଲା ତାହାର ନାମ ଖେଡ଼ା ଆନ୍ଦୋଳନ ଅହମ୍ମଦାବାଦ ଲୁଗା କାରଖାନାର ଆନ୍ଦୋଳନ କ'ଣ ପାଇଁ ହୋଇଥିଲା ନା ଏକ ପ୍ରକାରର ଭତ୍ତା ଦିଆଯାଉଥିଲା ପ୍ଲେଗ୍ ବୋନସ୍ ଯାହାକି ମାଲିକମାନେ ପ୍ରତ୍ୟାହାର କରିବାରୁ ଶ୍ରମିକମାନେ ଆଉ ପାଇନଥିଲେ ତାହା ବିରୁଦ୍ଧରେ ଶ୍ରମିକମାନେ କ'ଣ କରିଥିଲେ ଆନ୍ଦୋଳନ କରିଥିଲେ ତାହାକୁ ଆମେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବୋଲି କହିବା ରାଉଲ ଆଇନ କେବେ ହୋଇଥିଲା ଉଣେଇଶହ ଉଣେଇଶ ଖ୍ରୀଷ୍ଟାବ୍ଦରେ ହୋଇଥିଲା ଜାଲିଆନାବାଲକ ହତ୍ୟାକାଣ୍ଡ କେବେ ହୋଇଥିଲା ଉଣେଇଶହ ଉଣେଇଶ ଏପ୍ରିଲ ଦଶରେ ହୋଇଥିଲା ଏବଂ କେଉଁଠାରେ ହୋଇଥିଲା ଅମୃତ ସର ଠାରେ ହୋଇଥିଲା ଏବଂ କ'ଣ ପାଇଁ ହୋଇଥିଲା କେଉଁ ପର୍ବ ସେଇଠାରେ ଚାଲିଥିଲା ନା ବୈଶାଖୀ ପର୍ବ ଚାଲିଥିଲା ଅଠରଶହ ଚଉରାନବେରେ ଗାନ୍ଧିଜୀଙ୍କ ଦ୍ୱାରା ଅନୁଷ୍ଠିତ କେଉଁ ଅନୁଷ୍ଠାନଟି ଗଠିତ ହୋଇଥିଲା ନାଟାଲ ଭାରତୀୟ କଂଗ୍ରେସ ଗଠିତ ହୋଇଥିଲା ଇଣ୍ଡିଆନ୍ ଓପିନିୟନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ ନା ଗାନ୍ଧିଜୀ ପ୍ରକାଶ କରିଥିଲେ মোহন দাস করমচাঁদ গান্ধী কি মহাৎ আখ্যা দিয়ে রবীন্দ্রনাথ ঠাকুর দিয়ে রবীন্দ্রনাথ ঠাকুর কেউ পদবী উপাধি বা কেউ উপাধি ত্যাগ করে নাইট উপাধি ত্যাগ করে গান্ধীজি কেউ উপাধি ত্যাগ করে কাইজর ই হিন্দি উপাধি ত্যাগ করে কাইজর ই হিন্দি অর্থ কণ হিন্দুস্থানর সম্রাট खेडा आन्दोलन किए महात्मा को मुख्य सहयोगी ले इंदुलाल जाँगिक प्लेग बोनस अहमदाबाद रे एक प्रकार स्वतंत्र भत्ता जहाक श्रमिक मेवाई मालिक जेनराल डे सामरिक मुख्य जिया नोल हत्याकांड पर गान्धीजी केही उपाधि त्याग गरिजरी हिन्दी उपाधि त्याग रावला थाइन के गृहित हुँदै उनी मार्च आठ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଉଣେଇଶହ ସତର ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ ମୋତିହାରଠାରେ ପହଞ୍ଚିଥିଲେ ଏବଂ କାହା ଯେ କିଏ ପରାମର୍ଶ କରିଥିଲେ କାହା ଅନୁମତିରେ ସେ ସେହି ମୋତିହାରଠାରେ ପହଞ୍ଚିଥିଲେ ରାଜକୁମାର ଶୁକ୍ଳା राजकुमार शुक्ला जिल्ला चम्पारन जस्थानीय बासिन्दा त निमन्त्रणले से मोतिहार पहचिले चम्पारन जदर महकुमा था मोतिहार सेठ पहचिए जिल्ला अधिकारि गान्धीजी सहित आउ केही म छाडिचाले जिल्ला छाडिला कि से सै राजेन्द्र प्रसाद मुजाहर उल् हक महादेव देसाई नरहरि पारिक जेबी कृपाले ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା ହୋଇଥିଲା ଯେଉଁଠାରେ କି ସେମାନେ କ'ଣ କରିଥିଲେ ସତ୍ୟାଗ୍ରହର ପ୍ରଦର୍ଶନ କରିଥିଲେ ତାହା କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା ଉଣେଇଶହ ଷୋହଳ ଗାନ୍ଧିଜୀ ଭାରତକୁ କେବେ ଫେରିଥିଲେ ଉଣେଇଶହ ପନ୍ଦର ଜାନୁଆରୀ ନଅ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ ତାଙ୍କ ନାମ କ'ଣ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବ ତୁଏମାନେ ମୁଁ ଆଶା କରୁଛି ତୁମେମାନେ ଭଲ ଭାବେ ବୁଝିପାରିଥିବ सो अल अफ् यु थ्याङ्क यु तब्सक्राइब गर्म यही युट्युब स्मार्ट च्यानेल्ए स्मर्ट लाइक ल्याक निज फ्रेन्ड मेयर एउँ प्रश्न म तमुक पचारि इच्छुक तेह्र कमेन्ट बक्स्रे कमेन्ट गरे सो अल अफ यु थैंक यू